ଆସୁଥିବା ଇୟାସ ବାତ୍ୟା ପ୍ରଭାବରେ ବାଲେଶ୍ୱର ଜିଲ୍ଲାର କ୍ଷୟକ୍ଷତି ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏ ନେଇ ପ୍ରଶାସନ କେତେ ତତ୍ପର ଅଛି ତାହା ଆମେ ପରୀକ୍ଷିବା ଗ୍ରାଉଣ୍ଡ ଜିରୋରୁ। ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଦୁମୁହାଣୀ ଆଦିବାସୀରେ, ଯିଏକି ଆଦିବାସୀରେ 25ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ହେଲେ ରହିବା ପାଇଁ ଭଲ ବାସଗୃହଟେ କାହାରି ନାହିଁ, ଚାଳ ଛପର ଘରେ ଜୀବନ ବିତାଉଛନ୍ତି ଏହି ଗ୍ରାମର ବାସିନ୍ଦା। ହେଲେ ଏହି ବାତ୍ୟାକୁ ନେଇ ସେମାନେ କେତେ ଭୟଭୀତ ଅଛନ୍ତି, ଆସନ୍ତୁ ସେମାନଙ୍କଠୁ ପଚାରି ବୁଝିବା। ଆମ ପାଖେ ଯେଉଁ ଗ୍ରାମବାସୀ ଅଛନ୍ତି ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ବାତ୍ୟା ପ୍ରଭାବ ଆଉ କ'ଣ କେତେ ଭୟଭୀତ ଅଛନ୍ତି। ଆଜ୍ଞା, ଯେଉଁ ଇଏସ୍ ବାତ୍ୟା ଆସୁଛି, ଆପଣ କେତେ ଭୟଭୀତ ଅଛନ୍ତି ଆଉ କେମିତି ଏଠି ନିଜକୁ ସାମ୍ନା କରିବେ ବାତ୍ୟାକୁ? ପୂର୍ବରୁ ତ ଆମେ ଦେଖିଛୁ ହୁଡ଼ୁହୁଡ଼ି ଖନି ଏସବୁ ବାତ୍ୟା ଦେଖିଛୁ, ଇଏ ଯେଉଁ ଇଏ ବାତ୍ୟା ଆସୁଛି ଏ ସେଥିପାଇଁ ଆମେ ବହୁତ ଭୟଭୀତ ହେଉଛୁ, କାରଣ ପୂର୍ବରୁ ଆମେ ବହୁତ ହଇରାଣ ହୋଇଛୁ। ଆଉ ଏ ଚାଳ ଛପର ଘର ଇଏ ରହିବ କି ନାହିଁ ଆମକୁ ବି ଡାଉଟ୍। ସରକାର କୌଣସି ଆମର ଏଠି କିଛି ଧନ୍ଦା ବୁଝନ୍ତିନି, କେବଳ ଇଲେକ୍ସନ୍ ସମୟରେ ଆସିବେ, ତାପରେ ଇଲେକ୍ସନ୍ ସରିଲା ପରେ ତାଙ୍କ ବାଟରେ ସିଏ, ଆମ ବାଟରେ ଆମେ, ଏଠି ଆଉ କାହାରି ପାଦ ପଡ଼େନି। କିନ୍ତୁ ଇଏ ଯେଉଁ ବାତ୍ୟା ଆସୁଛି ଏ ଘର ଆମେ କେମିତି ଏଠି ରହିମୁ, ଆମକୁ ବହୁତ ଭୟଭୀତ ଲାଗିଲାଣି। ଏ ଯେଉଁ ଆମେ ଦେଖୁଥିଲୁ କି ଆପଣ ଛପର ଉପରେ ଚଢ଼ି ପଲିଥିନ୍ ପକାଉଥିଲେ, କ'ଣ ପାଇଁ ପଲିଥିନ୍ ପକାଉଥିଲେ ଆଉ ସେ ପଲିଥିନ୍ରେ ଆପଣ ବାତ୍ୟାକୁ ସାମ୍ନା କରିବେ ବୋଲି ଭାବୁଛନ୍ତି କି? ସାମ୍ନା ତ କରିହେବନି, ତାକୁ ତ ଆମେ ଚାଳ ଛପରରେ କ'ଣ ସାମ୍ନା କରିବୁ, ସାମ୍ନା ତ କରିହେବନି, କେବଳ ଟିକେ ସୁରକ୍ଷା ପାଇଁ ଆମେ ପଲିଥିନ୍ ପକାଇଥିଲୁ ଆଉ। ପୂର୍ବରୁ ଯେଉଁ ଯାଇଛି ବାତ୍ୟା ହୁଡ଼ୁହୁଡ଼ି କିମ୍ବା ଅନ୍ୟ କ'ଣ ବାତ୍ୟା ଯାଇଛି, ସେ କେମିତି ଆପଣ ସେ ସମୟରେ ରହିଥିଲେ ଆଉ ବାତ୍ୟାକୁ ସାମ୍ନା କରିଥିଲେ? ସେ ସମୟରେ ଆମର ବହୁତ କଷ୍ଟ ଭୋଗିଛୁ, ଚାଳ ଛପର ଘର ଉଡ଼େଇ ନେଇଥାଏ, ଏମିତି ଘର କାହାର ଭାଙ୍ଗି ଯାଇଛି ତ କାହାର କ'ଣ ବହୁତ କ୍ଷତି ହେଇଛି, ସେସବୁ ଆମେ ସାମ୍ନା କରିଛୁ, କିନ୍ତୁ ସେଥିପାଇଁ ଆମେ ବହୁତ ଭୟଭୀତ। ଯେଉଁ ଇଏସ୍ ବାତ୍ୟା ଆସୁଛି ଏ ନେଇ ଆପଣଙ୍କ ପାଖକୁ ବ୍ଲକ ପ୍ରଶାସନର ଅଧିକାରୀମାନେ କେହି ଆସିକି ଆପଣଙ୍କ କଥା ବୁଝିଲେଣି କି ଏପର୍ଯ୍ୟନ୍ତ? ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଯାହା ଦେଖନ୍ତୁ, ଯାହା କହୁଥିଲେ ଗ୍ରାମବାସୀମାନେ ଏପର୍ଯ୍ୟନ୍ତ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିନି, କିନ୍ତୁ ସେମାନେ ତାଙ୍କ ନିଜ ଚେଷ୍ଟାରେ କେମିତି ଏଠି ସୁରୁଖୁରୁରେ ରହିବେ, ତାଙ୍କ ଘର ମରାମତି କରୁଛନ୍ତି କିମ୍ବା ଛପର ଉପରେ ପଲିଥିନ୍ ପକାଉଛନ୍ତି। ଆସନ୍ତୁ ଆମ ପାଖେ ଅନ୍ୟ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ସିଏ କେତେ ଭୟଭୀତ ଅଛନ୍ତି ଏ ବାତ୍ୟା ନେଇକି। ଆଜ୍ଞା, ଏଇ ଯେଉଁ ବାତ୍ୟା ଆସୁଛି ଆପଣ କେତେ ଭୟଭୀତ ଅଛନ୍ତି? ବହୁତ ଡର ଲାଗୁଛି, ମୋର ଏକରେ ଛୋଟା ମୋଟା ଛୁଆ ଦୁଇଟା, ମାଟି ଘର ଏରକମ ଛପର, ଆଉ ଡର ଲାଗୁଛି ଛୁଆଗୁଡ଼ାକୁ ନେଇ କୁଆଡ଼େ ଯିବି। ଆମର ତ କିଛି ସରପଞ୍ଚ କିଛି ବୁଝିଲାନି, ସେ MLA ସେ ଯେତେ ଯାହା ଯିଏ ଆସିନେ ବି ଖାଲି ଭୋଟ ଟିକେ ପାଇଁ ଯାହା କହିବା ଦିଅ, ଦେଇଦେଲା ପରେ ସଇଲା, ସିଏ ତା ଘରେ ଆମେ ଆମ ଘରେ। ଏଠି ଆପଣ କେତେ ପରିବାର ବସବାସ କରୁଛନ୍ତି ଆଉ ସମସ୍ତେ କେଉଁ ଶ୍ରେଣୀର କେମିତି ଚଳନ୍ତି? 35-30 ଭିତରେ ଘର ହବ, ବହୁତ ଅସୁବିଧା। ଆପଣଙ୍କୁ ଏପର୍ଯ୍ୟନ୍ତ ଘର କ'ଣ ପାଇଁ ମିଳିପାରିନି? ଏଇ ଏଠିକାରେ ଲୋକ କ'ଣ ସରପଞ୍ଚ କ'ଣ କେହି ବୁଝୁନାହାନ୍ତି ଆମ କଥା, ଘର ମିଳିବ କେମିତି? ଏଟା ଜଙ୍ଗଲରେ ରହିଛନ୍ତି, ଆଉ ପଟା ଖତିଆନ ନାହିଁ, ଏଇଆ କହି କେହି ବୁଝୁନାହାନ୍ତି ଆମ କଥା। ଆମେ ଦେଖୁଛୁ ଆପଣଙ୍କ ଗ୍ରାମ ଚାରିପଟ ଯାକ ଗଛଲତା ଜଙ୍ଗଲରେ ପରିପୂର୍ଣ୍ଣ, ବାତ୍ୟା ଆସିଲେ ପ୍ରଭାବିତ ହୁଏତ ଅଧିକ ହେଇପାରେ, ସେ ନେଇ ଆପଣ କେତେ ଭୟଭୀତ ଅଛନ୍ତି ଆଉ କେମିତି ସାମ୍ନା କରିବେ ଆପଣ? ଆଉ କ'ଣ କରିମୁ, କେଉଁଠିକି ଯିମୁ, ଆମର ତ ଏକରେ ପକ୍କା ଘର ନାହିଁ, ଦେଉନାହାନ୍ତି, ସେଇ ଛପର ଚାଳ ଛପର ଘରେ ରହିଛୁ, ସେଣିକି ମାଇନେ ମାରିବ ଯାହା କରିବ, କୁଆଡ଼େ ଯିମୁ ଆଉ। ପୂର୍ବରୁ ଯେଉଁ ସବୁ ବାତ୍ୟା ଯାଇଛି ଆପଣଙ୍କ ପାଖକୁ ପ୍ରଶାସନ ଆସି ପହଞ୍ଚିଛି, ଆପଣ ସହଯୋଗର ହାତ ବଢ଼ାଇଛି ନା? ନା ନା, କେହି ଆମକୁ ସହଯୋଗ କରୁନାହାନ୍ତି କି କେହି ସୁଦ୍ଧା ଆସିନାହାନ୍ତି, କେହି କିଛି କହିନାହାନ୍ତି। ଦେଖନ୍ତୁ, ସେ ଯେଉଁ ଗ୍ରାମବାସୀ ପ୍ରତିକ୍ରିୟା ରଖୁଥିଲେ ତାଙ୍କ ପାଖକୁ ପ୍ରଶାସନିକ ଅଧିକାରୀମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କି ତାଙ୍କୁ ସହଯୋଗ କରୁନାହାନ୍ତି, କି ପୂର୍ବରୁ ଯେଉଁ ବାତ୍ୟା ଯାଇଛି ସେ ମଧ୍ୟ କୌଣସି ସହଯୋଗ ତାଙ୍କ ପ୍ରଶାସନ ତରଫରୁ ମିଳିନାହିଁ। ଆସନ୍ତୁ ଆଉ ଜଣେ ଗ୍ରାମବାସୀ ମାଉସୀ ଏଠି ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କେମିତି ପରିସ୍ଥିତି ଗାଁରେ ରହିଛନ୍ତି ଆଉ କ'ଣ ରହିଛି ତାଙ୍କର ଏ ବାତ୍ୟାକୁ ନେଇ ପ୍ରତିକ୍ରିୟା। ମାଉସୀ, ଆଉ ଯେଉଁ ବାତ୍ୟା ଆସୁଛି ଆପଣଙ୍କ ଘର ନାହିଁ, ସବୁ ଏଠି ଭଙ୍ଗା ଘରେ ରହୁଛନ୍ତି, କେତେ ଭୟଭୀତ ଅଛନ୍ତି? ଆମେ ସାର୍ ବହୁତ ଭୟଭୀତ ରହିଛୁ, ମେଘ ପବନ ଆସିଲେ ବି ଇଆଡ଼େ ସିଆଡ଼େ ହବୁ, ଏ କୋଣ ସେ କୋଣ ହଉଥିବୁ, ପାଣି ପଡ଼ୁଥିବ, ରଖୁଥିବୁ। କେହି ଆସନ୍ତି ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ନେତା ଆପଣଙ୍କୁ ସହଯୋଗ ବଢ଼ାଇବା ପାଇଁ ଆସନ୍ତି? ନା, କେହି ଆସିବେନି ଏଠିକି, ସେ ଇଲେକ୍ସନ୍ ଟାଇମ୍ରେ ଭୋଟ୍ ଘଣ୍ଟି ନେଇଗଲେ ସରିଲା, ତାଙ୍କ ଘରେ ସିଏ, ଆମ ଘରେ ଆମେ। ଯାହା ଗ୍ରାମବାସୀମାନେ ପ୍ରତିକ୍ରିୟା ରଖୁଥିଲେ ଏଠି ତାଙ୍କ ଦୁଃଖ କେହି ଶୁଣନ୍ତି ନାହିଁ, ଇଲେକ୍ସନ୍ ସମୟରେ ନେତାମାନେ ଆସନ୍ତି ଆଉ ପ୍ରତିଶ୍ରୁତି ଦିଅନ୍ତି ତାଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ, ହେଲେ କୌଣସି ସୁବିଧା ଯୋଗାଇ ଦିଅନ୍ତି, କିନ୍ତୁ ସେମାନେ ସାହସର ସହିତ ନିଜେ କେମିତି ବାତ୍ୟାକୁ ମୁକାବିଲା କରେ ସେ ପାଇଁ ବେଶ ତତ୍ପର ଅଛନ୍ତି ଏବଂ ନିଜ ଘର ସବୁ ମରାମତି କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ମନୋଜ କୁମାର ପ୍ରଧାନ, ଅର୍ଗସ୍ ନ୍ୟୁଜ୍।